Mamma sta a regole. Mamma, non so quello che lo con mamma con lei, ma sta a regole. Ma... Bessi. Bessi quella pagina. Patta volo tille, bolla volo tille, kaya kuja utille. Mamma sta a regole. Mamma, non so quello che la vedo con mamma con lei, ma sta a regole. Ma, se school la le tengo di ho volo tille, no. Se te le mu volo tille, me ne presenti oggi school da tille, se te le tengo di ho da volo tille. ପାଙ୍କର 2070 ମସିହାରେ ଦେଖାହେଇଥିଲା ମୁଁ ଶୁଣିଥିଲି ସମ୍ପର୍କରେ ଶିଷ୍ୟ ମାନେ ମୁଁ ନ ଶିଖିଥିଲେ ବି ଟିକେ ଟିକେ ଆସେ ତାଙ୍କର ଶିଖେ ତାଙ୍କ ଗୀତ ବି ମୁଁ ଗାଏ ସବୁ ମାନେ ମୁଁ ପ୍ରୋଗ୍ରାମରେ ଅପାଙ୍କ ଗୀତ ଗାଏ ସେ ସବୁବେଳେ ମୋତେ ମୁଁ ଫୋନ୍ ନ କଲେ ବି ସେ ମୋ ପାଖକୁ ଫୋନ୍ କରନ୍ତି ପ୍ରତ୍ୟେକ ସମୟରେ ମାନେ ଏମିତିକି ତାଙ୍କର ଯେବେ ଦେହ ଶରୀର ଅସୁସ୍ଥ ହୋଇଥିଲା ଫେରି ଆସିଥିଲେ ମେଡ଼ିକାଲରୁ ଫେରି ଆସିଲେ ଘରେ ଥିଲେ କହିଲେ ଆସେ ଟିକେ ସେଠୁ ମୁଁ ଆସିକି ତାଙ୍କୁ ଦେଖା କଲି ଚାଲିପାରୁନଥିଲି ଖାଇକି ଯିବୁ ବୋହୂମାନଙ୍କୁ ଡାକିଲେ ସେଇ ଅବସ୍ଥାରେ କହିଲେ ମାନେ ଏତେ ତାଙ୍କର ଯେଉଁ ଆପଣାର ଭାବ ମୁଁ ଆଉ କେଉଁଠୁ ଦେଖିନି ମାନେ ଗର୍ବ ଅହଙ୍କାରରୁ ସେ ବହୁତ ଦୂରରେ ଥିଲେ ଏତେ ମାନେ ମୁଁ ଫୋନ୍ କରିବିନି କିନ୍ତୁ ସିଏ ମୋତେ ଫୋନ୍ କରିବେ ସଞ୍ଜୁ ଆଉ କେମିତି ଅଛୁ କ'ଣ ଏବେ ବି କିଛି ମାସେ ଦୁଇ ମାସ ତଳେ ବି ମୋ ସହିତ କଥାବାର୍ତ୍ତା ହୋଇଥିଲେ ହଁ ନିଜେ ଶୁଣନ୍ତି ସେ ତ ବହୁତ ମାନେ ବ୍ୟାକୁଳ ମାନେ ଯେତେବେଳେ ନ ଗାଇପାରିବେ ସେ ଡେଲି ପ୍ରାକ୍ଟିସ୍ ଆମେ ଜାଣିଛୁ ତାଙ୍କର ଯେତେ ଅସୁବିଧା ଥିଲେ ସେ ପ୍ରାକ୍ଟିସ୍ କରିବା କଥା କରିବେ କିନ୍ତୁ ଯେବେ ଶେଷରେ ଯେତେବେଳେ ତାଙ୍କ ଦେହ ପୁରା ଅତି ଅସୁସ୍ଥ ହୋଇଗଲା ମୁଁ କହିଲି ଅପା ଆପଣଙ୍କର କର୍ମଫଳ କଟୁଛି ଆପଣଙ୍କର ଆଉ ଜନ୍ମ ନାହିଁ ସେଥିପାଇଁ ନା ରେ ଏମିତି ବଞ୍ଚିବାର କ'ଣ ଲାଭ ବହୁତ କଷ୍ଟ ହେଉଛି ମୋତେ କିନ୍ତୁ ସେଇଥିରେ ବି ସେ ତାଙ୍କର ଭଜନ ଗାଇ ଚାଲନ୍ତି ଆଜି ଗୋଟେ ଅପୂରଣୀୟ କ୍ଷତି ଘଟିଛି ମୁଁ ପୁରୀ ଜିଲ୍ଲାର ବାସିନ୍ଦା ଏବଂ ପୁରୀ ଜିଲ୍ଲାରେ ତାଙ୍କର ଘର ସେ ଆମ ସାଙ୍ଗରେ ଅନେକ ସମୟରେ ବହୁତ ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ହୁଏ ତାଙ୍କ ସାଙ୍ଗରେ ଆମେ ଜଡ଼ିତ ଆଜି ସଙ୍ଗୀତ ଜଗତର ଏକ ଅପୂରଣୀୟ କ୍ଷତି ଘଟିଛି ଆଉ ସେ ଜଗନ୍ନାଥଙ୍କର ଯେଉଁ ଭଜନର ତାଙ୍କର ଯେଉଁ ଲାଳିତ୍ୟ ଥିଲା ତାଙ୍କର ତାକୁ ଆଜି ହଜିଯିବ ସେ କଣ୍ଠ ଆଜି ତେଣୁ ସେଇ ଲାଳିତ୍ୟ ପରା କଣ୍ଠ ଆଉ ହେ ଚକାନୟନ ଅଗତିର ଗତି ଦୁଃଖ ନାଶନ ସେଇ ଭଜନଟି ଆଜି ଯେଉଁ ତାଙ୍କର ଯେଉଁ କଣ୍ଠ ଥିଲା ସେ କଣ୍ଠରେ ଆଜି ହଜିଯିବ ଆମ ଓଡ଼ିଶାର ଯେଉଁ ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି ହେଇଛି ତାଙ୍କର ଅମର ଆତ୍ମା ପ୍ରତି ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ତାଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେଇ ଜଗନ୍ନାଥ ତାଙ୍କୁ ଠିକ୍ ଜାଗାରେ ନେଇକି ପହଞ୍ଚାନ୍ତୁ ତାଙ୍କର ଆତ୍ମାର ସଦ୍ଗତି ହଉ ଯେହେତୁ ସେ ଜଗନ୍ନାଥଙ୍କର ଭକ୍ତ ଥିଲେ